ପିଲାମାନେ ଆଜି ପୁଣି ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସେହି ଜନନ ପ୍ରକ୍ରିୟା ବିଷୟରେ। ତୁମେମାନେ ତ ଅନେକ ପ୍ରକାରର ଜୀବ ଦେଖିଛ ଦୁନିଆରେ। ଦେଖିଛ ଗୋଟିଏ ଜୀବରୁ କିପରି ସେହି ପ୍ରକାର ଗୋଟିଏ ଜୀବ ସୃଷ୍ଟି ହୁଏ ଏବଂ ଏହା ଜନନ ପ୍ରକ୍ରିୟାର ଗୋଟିଏ ଦୃଷ୍ଟାନ୍ତ ବୋଲି ଆମେ ଗତ ଶ୍ରେଣୀରେ ଆଲୋଚନା କରିଛେ। ଆଜି ପୁଣି ଆଲୋଚନା କରିବା ଆମ ଶରୀରର କିପରି ବୃଦ୍ଧି ଘଟୁଛି, ଆମ ଶରୀରରେ କୋଷ ବିଭାଜନ କିପରି ହେଇଥାଏ। ଅର୍ଥାତ୍ ଯେତେବେଳେ ଗୋଟିଏ ଶିଶୁ ଜନ୍ମ ହେଉଛି, ଶିଶୁଟି ଜନ୍ମ ହେଲା ବେଳେ ତାର ଆକୃତି ଯେତେ ଥାଏ ଧୀରେ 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 ତାର ଶରୀରର ଆକୃତି ବଢ଼ିଥାଏ। ଏହା କାହିଁକି ବଢ଼େ? ତୁମ ମନ ଭିତରେ କେତେବେଳେ ପ୍ରଶ୍ନ ଉଠିଛି କି? ବୋଧହୁଏ ଏହା ଉପରେ ତୁମେ ଜାଣିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିଥିବ। ଅନେକ ପ୍ରକାର ପ୍ରଶ୍ନ ତୁମ ମନ ଭିତରେ ଉଠୁଥିବ। ତେଣୁ ଆମେ ସେହି ବିଷୟ ଆଜି ଆଲୋଚନା କରିବା। ଆମ ଶରୀରର ବୃଦ୍ଧି ଘଟେ କାହିଁକି? ପିଲାମାନେ, ଆମ ଶରୀରର ବୃଦ୍ଧିର ମୁଖ୍ୟ କାରଣ ହେଉଛି ଆମ ଶରୀର ଭିତରେ ରହିଥିବା ଜୀବକୋଷର ସଂଖ୍ୟା ବୃଦ୍ଧି। ଅର୍ଥାତ୍ ଗୋଟିଏ ଛୋଟ ଛୁଆ ଶରୀରରେ ଯେତେ ସଂଖ୍ୟାରେ ଜୀବକୋଷ ଥାଏ, ସେ ଯେତେବେଳେ ବଡ଼ ହୋଇଯାଏ ତାର ଜୀବକୋଷ ସଂଖ୍ୟା ସମାନ ନଥାଏ। ତେଣୁ ଏହି ଜୀବକୋଷ ସଂଖ୍ୟା ବଢ଼େ କିପରି? ଯେଉଁ ପ୍ରକ୍ରିୟାରେ ଆମ ଶରୀରରେ ଜୀବକୋଷ ସଂଖ୍ୟା ବଢ଼ିଥାଏ ତାକୁ ଆମେ କୋଷ ବିଭାଜନ ପ୍ରକ୍ରିୟା ବୋଲି କହିଥାଉ। ସାଧାରଣତଃ ଆମ ଶରୀରର କୋଷ ବିଭାଜନ ଦୁଇଟି ପ୍ରକ୍ରିୟା ମାଧ୍ୟମରେ ସମ୍ପାଦିତ ହୁଏ। ପ୍ରଥମ ପ୍ରକ୍ରିୟାଟି ହେଲା ସମବିଭାଜନ ବା ସୂତ୍ରାୟନ, ଯାହାକୁ ଇଂରାଜୀରେ ମାଇଟୋସିସ୍ ବୋଲି କୁହାଯାଏ। ଏବଂ ଦ୍ୱିତୀୟ ପ୍ରକ୍ରିୟାଟି ହେଲା ଅର୍ଦ୍ଧ ବିଭାଜନ ବା ଅର୍ଦ୍ଧାୟନ ବା ନ୍ୟୁନକ ବିଭାଜନ, ଯାହାକୁ ଇଂରାଜୀରେ ମିଓସିସ୍ ବୋଲି କୁହାଯାଏ। ତ ଏ ଯେଉଁ ଦୁଇ ପ୍ରକାର ବିଭାଜନ କଥା ଦେଖିଲେ, ସମବିଭାଜନ ବିଶେଷ କରି ଆମ ଶାରୀରିକ କୋଷ ବା କାୟିକ କୋଷରେ ଦେଖାଯାଏ। ଅର୍ଥାତ୍ କାୟା ବା ଶରୀରର ବୃଦ୍ଧି ପାଇଁ ଏହାର ସବୁଠାରୁ ବେଶୀ ଗୁରୁତ୍ୱ ରହିଛି। କିନ୍ତୁ ଅର୍ଦ୍ଧ ବିଭାଜନ କଥା ଚିନ୍ତା କଲେ ଏହା ବିଶେଷ କରି ଜନନ କୋଷରେ ଦେଖାଯାଏ ଏବଂ ଏହି ପ୍ରକ୍ରିୟାରେ ଆମ ଶରୀରର କୋଷର କ୍ରୋମୋଜୋମ୍ ସଂଖ୍ୟାଟି ଅପତ୍ୟ କୋଷମାନଙ୍କରେ ଅଧା ହୋଇଯାଏ। ଯେହେତୁ ମାତୃକୋଷରେ ଯେଉଁ ସଂଖ୍ୟକ କ୍ରୋମୋଜୋମ୍ ଥାଏ, ଅପତ୍ୟ କୋଷରେ ତାର ସଂଖ୍ୟା ଅଧା ହୋଇଯାଏ। ସେହି କାରଣରୁ ଏହାକୁ ଅର୍ଦ୍ଧ ବିଭାଜନ ବୋଲି